ଠିକାଦାର ଅଧିକାରୀ ଙ୍କ ମଧୁ ଚନ୍ଦ୍ରିକା ଚଳିବ ନାହିଁ, ଶ୍ରମିକ ଙ୍କୁ ନ୍ୟାୟ ଦେବା ଆମର ଦାବି। ଦୃଶ୍ୟ ଦେଖୁଛନ୍ତି ଯେଉଁଭଳିଆ ଭାବରେ ଲାଇଫ ଜ୍ୟାକେଟ ଦିଆଯାଉ ନାହିଁ, ହେଲମେଟ ଦିଆଯାଉ ନାହିଁ, ବୁଟ କିଛି ତାଙ୍କ ସୁବିଧା ନାହିଁ। ଖାଲି ତାଙ୍କର ମଜବୁରୀ ବୋଲିକିରି ଆସି କାମ କରୁଛନ୍ତି ସିନା, ବେଶୀ ଦୁଃଖ କଷ୍ଟରେ ଲେବର ଚାଲୁଛନ୍ତି। ତ ଆମେ ପ୍ରଶାସନଙ୍କୁ ସରକାରଙ୍କୁ ଅନୁରୋଧ କରିବୁ, ଯେତିକି ବି କାମ ଚାଲୁଛି ବଡ଼ ବଡ଼ କାମ, ଦେଖନ୍ତୁ ବିଲ୍ଡିଂ କାମ ବର୍ଷ ବର୍ଷ ଧରି ଏଇ ପଡ଼ି ରହିଥିଲା, ତ ଏଇ ଯୋଉ ବିଲ୍ଡିଂ କାମ ଚାଲୁଛି, କୌଣସି ଜାଗାରେ ବି ଚାଲୁଛି, ଲାଇଫ ଜ୍ୟାକେଟର ଲେବର ମାନଙ୍କୁ ବ୍ୟବସ୍ଥା କରନ୍ତୁ। ଆଉ ଯୋଉ ଦୁର୍ଘଟଣା ଯୋଉ ଘଟିଛି, ଯୋଉ ଶ୍ରମିକ ମରିଛନ୍ତି କି ତାଙ୍କର, ଆମେ ଚାହୁଁ ତାଙ୍କୁ ନ୍ୟାୟ ମିଳୁ। କାହିଁ ଗରିବ ଲୋକ ଭାଇ, ତାଙ୍କ ଲାଗି ଆଉ ପାଞ୍ଚ ଜଣଙ୍କର ପେଟ ଚଳୁଥିଲା ତାଙ୍କ ଘରେ, ଏବେ ତାଙ୍କେ ମରିଗଲେ, ସେ ପାଞ୍ଚ ଜଣ ଯିବେ କୁଆଡେ? ଆମେ ଦେଖିନୁ କୌଣସି କାମରେ କୌଣସି କଣ୍ଟ୍ରାକ୍ଟର କେବେ କୌଣସି ଶ୍ରମିକଙ୍କୁ ତାଙ୍କର ଜୀବନକୁ ସବୁବେଳେ ହେଳା କରାହଉଛି, ଫାର୍ଷ୍ଟ ଥିଙ୍ଗ ସେଇଟା। ସେକେଣ୍ଡ ଥିଙ୍ଗ ଗୋଟେ ଜିନିଷ ହେଉଛି, ସରକାରୀ ବାବୁମାନେ ଏସି ଚେୟାରରେ ବସୁଛନ୍ତି, ଏସି ରୁମ୍ରେ ବସୁଛନ୍ତି, ଚେୟାରରେ ବସିକି ସେମାନେ ଖାଲି ଫାଇଲ୍ରେ କାମ କରୁଛନ୍ତି। ତାଙ୍କର ଆକ୍ଚୁଆଲି କାମ କ'ଣ? ଆସିକି ତମ ଫିଲ୍ଡରେ ଦେଖ କାମ କ'ଣ ହେଉଛି, କେମିତି ହେଉଛି, କେଉଁ ଟାଇପ୍ର ମେଟେରିଆଲ ୟୁଜ୍ ହେଉଛି। ଆଜି ଯେଉଁ ଦୁର୍ଘଟଣା ଘଟିଛି, ମୁଁ ତ 100% ଭାବୁଛି ଜିନିଷଟା ବ୍ୟାଡ୍ କ୍ୱାଲିଟିର ଜିନିଷ ୟୁଜ୍ ହେଇଥିବ, ସେଥିପାଇଁ ଏମିତି ହେଇଛି। ବ୍ୟାଡ୍ କ୍ୱାଲିଟିର ଜିନିଷ ପ୍ଲସ୍ ଯେଉଁ କଣ୍ଟ୍ରାକ୍ଟର କାମ କରୁଥିବେ ସେ ଏକ୍ସପିରିଏନ୍ସ ନାହାନ୍ତି। ଯାହା ହଉ ନା କାହିଁକି, ଏଇଟା ନିର୍ମମାନର କାର ଚାଲିଥିଲା, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଯେଉଁ ବିଗତ ରାତିରେ ଯେଉଁ ଘଟଣାଟା ଘଟିଯାଇଛି, ଦୁର୍ଘଟିତ ହେଇକି ତିନି ଜଣ ଯେଉଁ ଆମର ଶ୍ରମିକ ଭାଇ ମେଡିକାଲରେ ଭର୍ତ୍ତି ଅଛନ୍ତି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଆମେ ମାନେ ପ୍ରଶାସନକୁ ଏଇଟା ଦାବି ରଖୁଛୁ ଯେ ମୃତକ ପରିବାରକୁ ନ୍ୟାୟ ମିଳୁ। ତାଙ୍କର ଯେହେତୁ ସେ ନିଜେ ଏକା କାମ କରିକି ପରିବାରକୁ ପରିପୋଷଣ କରୁଥିଲେ, ସେଥିପାଇଁ ତାଙ୍କୁ ଦୃଷ୍ଟି ଦିଅନ୍ତୁ ଏବଂ ପରିବାରକୁ ଉଚିତ ନ୍ୟାୟ ମିଳୁ ବୋଲି ଆମେ ଆଶା କରୁଛୁ। ଆପଣ ଶୁଣୁଥିଲେ ଯେ ଯେଉଁ ସ୍ଥାନୀୟ ବାସିନ୍ଦା ଥିଲେ ଆମ ସହିତ, ଆମ ସହିତ କିଛି ଯୁବଗୋଷ୍ଠୀ ଥିଲେ, କିଛି ଯୁବକ ମଧ୍ୟ ଥିଲେ, ସିଧାସଳଖ ଯେଉଁ ଅଭିଯୋଗ ମଧ୍ୟ କରିଛନ୍ତି ଠିକାଦାର ଆଉ ଅଧିକାରୀଙ୍କ ଯେଉଁ ମଧୁଚନ୍ଦ୍ରିକା ରହିଥିଲା ସେଠି ଯେଉଁ ଏ ଅଘଟଣ ଘଟିଥିଲା, ଏବଂ ଶ୍ରମିକଙ୍କର କ୍ଷତିପୂରଣ ମୁଖ୍ୟତଃ ଇଏ ରହିଛି, କ୍ଷତିପୂରଣ କେଉଁଭଳି ଭାବରେ ଶ୍ରମିକଙ୍କୁ ମିଳିବ ସେଇଟା ଦାବି ମଧ୍ୟ କରୁଛନ୍ତି କିଛି ଯୁବଗୋଷ୍ଠୀ। ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଗ୍ରାମ ସେ ଯେଉଁ ମୃତ୍ୟୁବରଣ କରିଥିଲେ ତାଙ୍କର ଗ୍ରାମବାସୀ ମଧ୍ୟ ଥିଲେ, ଯେ ସିଏ ଯାହା କହୁଛନ୍ତି ଯେ ସିଧାସଳଖ ଭାବରେ ଠିକାଦାରକୁ, ଠିକାଦାର ଯେଉଁ ରହିଛନ୍ତି, ଠିକାଦାର କେଉଁଭଳିଆ ଭାବରେ ନିମ୍ନମାନର କାମ କରୁଥିଲା ତାହା ସେ ପୁରାପୁରି ଭାବରେ ଆମର କ୍ୟାମେରା ସାମ୍ନାରେ କହିଥିଲେ। ଆଉ ଗୋଟେ ଯେଉଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏଇ ପୋଲଟି ପାଖାପାଖି 3 ବର୍ଷ ହୋଇଗଲାଣି ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରିନାହିଁ। ତା'ର ସମୟସୀମା କେତେ ଥିଲା ଏବଂ କେଉଁଭଳିଆ ଭାବରେ ଏଇ ପୋଲ ନିର୍ମାଣ କରାଯାଉଥିଲା, କେଉଁଭଳିଆ ଭାବରେ ଯେଉଁ ଅଧିକାରୀ ରହିଥିଲେ କେଉଁଭଳି ଭାବରେ ସ୍ଥିତି ପରଖିବା ପାଇଁ ଆସୁଥିଲେ, କେଉଁଭଳି ଭାବରେ ମଧୁଚନ୍ଦ୍ରିକା ନେଇକି ପୁରାପୁରି ଭାବରେ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସବୁଠାରୁ ବଡ଼ କଥା, ଏଇ ଯେଉଁ ଅଞ୍ଚଳରେ ପୁରାପୁରି ଭାବରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ଛାଇଯାଇଛି, ଦୁଃଖଦ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ।